ମୁଁ ତ ଜାମୁ ଯାଉଛି ରାହୁଲ ଗାନ୍ଧୀଙ୍କ ରାଲିରେ ଯୋଗ ଦେବା ପାଇଁ, ମୋର ଇଣ୍ଟରେଷ୍ଟ ଓଡ଼ିଶାବାସୀ ଯୁବକ ସମାଜ ସମସ୍ତଙ୍କର ଇଣ୍ଟରେଷ୍ଟ ବଢ଼ିଲାଣି, ପ୍ରକୃତରେ ମାଇଲେଜ୍ ଉଠେଇ ସାରିଲାଣି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଏତେ ପପୁଲାର ହେବ ମୋର ବି ନଥିଲା ଆଶା, କାହିଁକି ମୁଁ କହୁଛି ସେ ଯେତେବେଳେ କନ୍ୟାକୁମାରୀ ଆରମ୍ଭ କଲେ କହିଲେ ଏତେ ବାଟ ଯିଏ ମୁଁ ଆଶା କରିନଥିଲି ଏତେ ବାଟ ଚାଲୁ ହେଇ, ସେ ଟୋକାଟା କି ଶକ୍ତି ପାଇଛି, ତାକୁ ଭଗବାନ କ'ଣ ଶକ୍ତି ଦେଇଛନ୍ତି, ଆଲ୍ଲା ଯୀଶୁ ବୁଦ୍ଧ, ଏ 4000 କିଲୋମିଟର ସେ ଚାଲିଲାଣି। ଏ ଯେଉଁ UP ଥଣ୍ଡା, ଦିଲ୍ଲୀ ଥଣ୍ଡା, ତାଙ୍କର ଅଭ୍ୟାସ ଥିଲେ ମଧ୍ୟ ଗୋଟାଏ ପ୍ୟାଣ୍ଟ ଆଉ ଗୋଟାଏ ଗଞ୍ଜିରେ ଟି ସାର୍ଟରେ ସେ ରାଉଣ୍ଡ କରିକି ଚାଲିଛନ୍ତି, କି ଶକ୍ତି, ଭଗବାନଙ୍କର ଆଶୀର୍ବାଦ ନହେଲେ ଏଭଳିଆ ଚାଲି ହେବନି, ମୁଁ ତ ଚାଲିପାରିବିନି, ଆଉ ନବୀନ ବାବୁ ତ ଗୋଟେ କିଲୋମିଟର ଚାଲିପାରିବେନି, କି ଶକ୍ତି ତାକୁ ଦେଇଛନ୍ତି ଭଗବାନ, ଗ୍ରାଣ୍ଡ ସକ୍ସେସ। ଓଡ଼ିଶା କେତେ ଫାଇଦା ଉଠେଇବ? ଓଡ଼ିଶା ସେଇଥିରୁ ଫାଇଦା ଉଠାଉଛି, ଶରଦ ପଟ୍ଟନାୟକ ଯେଉଁ ଚଲେଇଛନ୍ତି ସେ ତ ଲୋକ ଧରିକି ଯାଉଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଏଇନା ଶରଦ ପଟ୍ଟନାୟକର ହାତ ଯୋଡ଼ ଓଡ଼ିଶା ଯୋଡ଼ ତିନିଟା ଯାକ ଆମେ ମିଶାଇ ଦେଇଛୁ, ବଢ଼ିଆ ପପୁଲାର। ସକାଳୁ ଆମେ ଆଇଲୁ ନା ଖୋର୍ଦ୍ଧା ବ୍ଲକ କରିଥିଲୁ ଗୁରୁଜନ, ବଢ଼ିଆ ହେଲା, ପ୍ରଭାବ ପଡ଼ିବ, 300-400 ଲୋକ ସାଥ ସାଥ ଏକାଠିକି ଚାଲିଲେ ବହୁତ ବଢ଼ିଆ ପ୍ରଭାବ ପଡ଼ିବ, ବଢ଼ିଆ କାମ ଦେବ। ଏ ରାହୁଲ ଗାନ୍ଧୀ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି, ମୁଁ ଯାହା ଦେଖୁଛି ଯେଉଁଭଳି ହାୱା ସୃଷ୍ଟି ହେଲାଣି ଛାତ୍ର ଯୁବକ ମହିଳା ଆଦିବାସୀ ସେବା ବଢ଼ିଆ ହେବ, ଏବଂ ଦିଲ୍ଲୀରେ ଚମତ୍କାର ହେବ। ମୁଁ ଯାଉଛି କାଶ୍ମୀର, ବହୁତ ବଢ଼ିଆ ରହିବ, ମୁଁ ତ ଜାମ୍ମୁ ଯାଉଛି ରାହୁଲ ଗାନ୍ଧୀଙ୍କ ରାଲିରେ ଯୋଗ ଦେବା ପାଇଁ, ମୋର ଇଣ୍ଟରେଷ୍ଟ ଓଡ଼ିଶାବାସୀ ଯୁବକ ସମାଜ ସମସ୍ତଙ୍କର ଇଣ୍ଟରେଷ୍ଟ ବଢ଼ିଲାଣି, ଭାରତ ଯେଉଁଟା ଗ୍ରାଣ୍ଡ ସକ୍ସେସ, ତେଣୁ ସେହି ଆଶା ନେଇ ମୁଁ ଆଶା କରୁଛି 2024 ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ। ଏଠି ଶରଦ ପଟ୍ଟନାୟକ ଯେଉଁ ଅନୁସାରେ ପଦଯାତ୍ରା କରୁଛନ୍ତି, କଂଗ୍ରେସ ଭାଇମାନେ ତାଙ୍କ ନେତୃତ୍ୱରେ ବାହାରିଲେଣି, ଖୁବ୍ ବଢ଼ିଆ ହେବ, ଏଠି ଶରଦ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।